ତିନି ଚାରୋଟି ଅଣ୍ଟା ଯଦି ଲୁଗା ଫେରି ଦେବ ପାଞ୍ଚ ହଜାର ଗୁଣ୍ଡା ଦୁନିଆରେ ପଳେଇବେ। ଗୋଟାଏ ଲେଡ଼ିଜ ଛାଡ଼ିବି ତମର ପାଞ୍ଚ ଗୁଣ୍ଡା ଆଜି ହାତ ମାରିଦେବେ ଲେଡ଼ିଜ ଇଏରେ କି ଗୋଟେ ଜେଣ୍ଟ ଇଏରେ। ମୁଁ ତାକୁ ସିଧା ଦ୍ୱିତୀୟ କଥା କହି ରଖୁଛି, ଯୋଉ ବିଜୟ ବହିକୁ ବାରମ୍ବାର ଧମକ ଦିଆଯାଉଛି, ବିଜୟ ବହିର ଉପର ତ ଉପର ତଳର ଯଦି ବି କିଛି କ୍ଷତି ହୁଏ ରହିବେ ବାଲିଅନ୍ତ ଆଇଆଇସି ବାଲିଅନ୍ତ ଏସିପି ସନ୍ତୋଷ ଗଲା ତପନ ଦାସ ତାର କୋଉଠି ଟିକିଏ ବଙ୍କା ହୁଏ, ବିଜୟ ବହିର କୋଉଠି ଟିକିଏ ବଙ୍କା ହୁଏ ଲିଟୁ ଦାସ ନୁହଁ। ଛଅ ଲକ୍ଷ ଟଙ୍କା ଦେଇ ମଞ୍ଚେଶ୍ୱର କମ୍ପାନୀରୁ ଚାଲିଯିବି, ଆଜି ମେମୋରାଣ୍ଡମ୍ ନେଲେ ନିଅ ନହେଲେ ନାହିଁ, କହିଥିଲି ରାଇସ୍ ମିଲ୍ ପର୍ଯ୍ୟନ୍ତ ଯିବି ଆସିଲି, କାହିଁକିନା ଆପଣଙ୍କ ଗୁଳି ଖାଇବାକୁ ମୁଁ ପ୍ରସ୍ତୁତ ଅଛି, ଆପଣଙ୍କ ଲାଠି ଖାଇବାକୁ ମୁଁ ପ୍ରସ୍ତୁତ ଅଛି। ଅଭିନୟ କେସ୍ରେ ଲାଠି ଖାଇଥିଲେ ନିର୍ମଳ ଶତପଥୀ ଠାରୁ ରସୁଲଗଡ଼ ଛକ ଉପରେ, ଆପଣମାନଙ୍କ ଦୁର୍ବୃତ୍ତି ପାଇଁ ଅସ୍ତ୍ରଙ୍କ ଥାନା ଭିତରେ ବସି ଭଙ୍ଗାଭଙ୍ଗି କରି ଏସ୍ ଡି ପି ଓ ଅରୁଣ ଜେନାକୁ ବାଡ଼େଇଥିଲି, ଅଠରଟା ଦଫାରେ କେସ୍ ହେଲା, ପୋଲିସ ଦୁଆରକୁ ଯାଇନି। ଅରୁଣ ଜେନା ଏସ୍ ଡି ପି ଓ ପଚାର, ରବିନାରାୟଣ ଭଞ୍ଜ ପଚାର, ତାକୁ ଦୁଇଟା ପଡ଼ା, ଅଠରଟା ଦଫାରେ କେସ୍ ହେଇଛି, କାହିଁକିନା ମୁଁ ଦଳିତ ଲୋକଙ୍କୁ ସେଠେଇ ସୋନାଲି କାଣ୍ଡି ଭଳି ବୋଲେ ଛଅ ବର୍ଷ ଝିଅକୁ ବଳାତ୍କାର କରିଥିଲା ଅଠେଇଶ ବର୍ଷର ଯୁବକ ହେଇଗଲା, ଭଲ କି ହେଲା, କିଏ ଖାଇଲା କ'ଣ କିଏ କ'ଣ ଖାଇଲା କିଏ ଦେଲା ଆପଣମାନେ ରିପୋର୍ଟ ନେବେ। ଅଠରଟା ଦଫାରେ ମୋନାର କେସ୍ ହେଲା, ପୋଲିସ ମୋ ଦୁଆରକୁ ଯାଇନାହିଁ, ଆଜି ଯଦି ସାହସ ଅଛି ଆପଣଙ୍କର ଆରେଷ୍ଟ କରି ଦେଖାନ୍ତୁ ବିଜୟ, ସେଠିକି ହସି ହସି ହାତ ଟେକିଦେବ, କାହିଁକିନା କାଲି ସକାଳେ ପେପରରେ ବାହାରିବ।